ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସିଧୁ, ଆଜି ଚିକେନ୍ ରୋଷେଇ କରୁଛି। ଆସନ୍ତୁ ଦେଖିବା କେମିତି ରୋଷେଇ କରୁଛି। ଆସନ୍ତୁ, ଏଠି ଅଛି ପିଆଜ। ପିଆଜ ଫାଷ୍ଟ ପକେଇଲେ, ପିଆଜ ଫାଷ୍ଟ ପକେଇବା। ତାପରେ ତାକୁ ଟିକେ ଚୋଟ ମାରିନେବା, ଚୋଟ ମାରିଦେବା। ତାପରେ କିଛି ଲୁଣ ଦେଇଦେବା, ପିଆଜରେ କିଛି ଲୁଣ ଦେଇଦେବା। ଦେଇକି ତାକୁ ଟିକେ ଚୋଟ ବାନ୍ଧିଦେବା। ହେଲା ପରେ ତାକୁ ଟିକେ ଘୋଡ଼ଣି ଦେଇଦେବା। ଘୋଡ଼ଣି ଦେଇଦେଲେ, ଘୋଡ଼ଣି ଦେଇଦେଲେ, ତାପରେ ଘୋଡ଼ଣି ଖୋଲିବା, ଦେଖିବା ପିଆଜର କଲର୍ କେମିତି ଆସିଯାଇଛି। ଦେଖନ୍ତୁ, ପିଆଜ କଲର୍ ଟିକେ ନାଲି ଆସିଲାଣି। ଦେଖନ୍ତୁ, ତାକୁ ଆଉ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଦେଖନ୍ତୁ, ପିଆଜ କଲର୍ କେମିତି ଆସିଗଲା। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ପିଆଜ କଲର୍ ଆସିଗଲା। ଏବେ ଅଦା ରସୁଣ ମସଲା ପକାଇବା, ଦେଖିବା। ଦେଖନ୍ତୁ, ମସଲା ପକାଇଛି। ଦେଖନ୍ତୁ, ମସଲା ପରେ ଟମାଟୋ ଦେବା। ଟମାଟୋ ଦେଲେ, ତାପରେ ଅଳ୍ପ କିଛି ଲୁଣ ଦେବା ଟମାଟୋ ଉପରେ। ଲୁଣ ଦେଲେ, ତାପରେ ଟିକେ ଚଟୁ ମାରିନେବା। ଘୋଡ଼ଣି ଦେଇଦେଇଛି। ତାପରେ କିଛି ସମୟ ପରେ ଆମେ ଖୋଲିବା। ତାପରେ ଖୋଲିଲି, ଘୋଡ଼ଣା ଖୋଲିଲି। ଦେଖନ୍ତୁ, ଟମାଟୋ ବି ସିଝି ଯାଇଛି, ଟିକେ ସିଝି ଆସିଲାଣି। ଦେଖନ୍ତୁ, ଟମାଟୋ କଲର୍ ପୁରା ଆସିଯାଇଛି। ତାପରେ କିଛି ଲଙ୍କା ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ, ତାପରେ କିଛି ଚିକେନ୍ ପାଉଡ଼ର ଦେବା, ତାପରେ କିଛି ଲୁଣ ବି ଦେବା। ତାପରେ ତାକୁ ମସଲାକୁ ଚୋଟ ମାରିଦେବା। ଦେଖନ୍ତୁ, ଦେଖନ୍ତୁ, କଲର୍ ଆସିଗଲା। ଆପଣମାନେ କେମିତି ରୋଷେଇ କରୁଥିବେ ମୁଁ ଜାଣିନି, ହେଲେ ଏମିତି କରିକି ଗୋଟେ ଦିନ ରୋଷେଇ କରନ୍ତୁ, ଆପଣମାନେ ଜାଣିବେ କେମିତି ଟେଷ୍ଟ। ଜାଣିକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ତାପରେ ଆମେ ଚିକେନ୍ ପକାଇବା। ତାପରେ ଚିକେନ୍ ଆମେ ପକାଇଲେ, ଚିକେନ୍ ଉପରେ ଲାଇଟ୍ ଟିକେ ହଳଦୀ ଦେବା, କାହିଁକିନା ଆଇଁଷ ତ ବାସିବ ନାହିଁ। ଦେଇଦେଲେ, ହଳଦୀ ଦେଲେ, ତାପରେ ତାକୁ ଟିକେ ଚଟୁ ମାରିନେବା, ଚଟୁ ମାରିନେବା। ଚୋଟ ମାରିଲା ପରେ କିଛି ସମୟ ତାକୁ ଘୋଡ଼ଣା ଦେଇଦେବା। କିଛି ସମୟ ଘୋଡ଼ଣା ଦେଇଦେଲେ, ତାପରେ ଘୋଡ଼ଣା ଖୋଲିକି ଦେଖିବା କେତେ ବାଟ ଗଲା ଚିକେନ୍। ଦେଖନ୍ତୁ, କଲର୍ ପୁରା ପଳେଇ ଆସିଛି। ଦେଖନ୍ତୁ, ଚିକେନ୍ କଲର୍ ପୁରା ପଳେଇ ଆସିଲା। ଦେଖନ୍ତୁ, ଆପଣମାନେ ଏମିତି ବି କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଟେଷ୍ଟ କେମିତି। ଆଉ ଆଉ ବି ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି ଯେ କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ କି ନାହିଁ ମୁଁ ଏଇଟା ମୁଁ ଜାଣିନି, ଭଗବାନ ବି ଜାଣିଛନ୍ତି। ମୁଁ ଛୋଟବେଳୁ ବି ଭଗବାନଙ୍କୁ ମାନି ଆସେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିବ ନିଶ୍ଚୟ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଥାଉ ସେମିତି। ଆଉ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିଲା ପରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you.